ବାଲେଶ୍ୱର ଜିଲ୍ଲା ନୀଳଗିରି ଗୁହାଳିଆ ଗାଁରେ ଗୋଷ୍ଠୀ ସଂଘର୍ଷ ବୁଲିଲା ଖଣ୍ଡା ଭୁଜାଲି ଆକ୍ରମଣରେ ଛଅ ଗୁରୁତର ହୋଇଛନ୍ତି ଆଜି ଆଜି ହୋଲି ଉତ୍ସବରେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ହୋଇଥିବା ସୂଚନା ମିଳିଛି ଆଜି ଉଭୟ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ପାଟିତୁଣ୍ଡ ଉଗ୍ର ରୂପ ନେଇଥିଲା ଛଅ ଜଣ ଗୁରୁତରଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଗାଁରେ ନୀଳଗିରି ଆଇଆଇସି ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖିଛନ୍ତି বৰ্তমান কৈছে খবৰ গোষ্ঠী সংঘৰ্ষ আৰম্ভ হৈছিল যাওঁ হোলী উৎসৱ থাকে যি গাওঁতে ৰংগীন অৱগত আজি ৰক্তৰঞ্জিত হৈছিল খণ্ডা ভজালী বুজি এই যি গুহীয়া গাওঁ উপদা ব্লক নীলগিৰি থানা যি গুহলীয়া গাওঁ ଗୋଟେ ପୂର୍ବ ଶତ୍ରୁତା ଥିଲା ଯୋଉ ଯୁବକଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ଥିଲା ତେବେ ଯେତେବେଳେ ହୋଲି ଖେଳ ହଉଥିଲା ସେମାନେ ଯେତେବେଳେ ମୁହଁରେ ରଙ୍ଗ ବଳିଥିଲେ କେହି କାହାକୁ ଚିହ୍ନି ପାରୁନଥିଲେ ଏବଂ ସମସ୍ତେ ସମସ୍ତଙ୍କୁ ଖୁସିରେ ରଙ୍ଗ ବଳି ଦେଇଥିଲେ ତାପରେ ଯେତେବେଳେ ସେମାନେ ଜଣାପଡିଲା ଯେ ସେମାନେ ଚିହ୍ନି ପାରିଥିଲେ ଯେ ତାଙ୍କର शत्रुको रङ्ग मु भित्र आरम्भ शत्रुता एपो बुझामना गो गाँड र बसेको चेष्टाइला बुझा फेल् मिलाइभि द्पर त्यो भित्र जतर्कित आक्रमण गरिटे पार प्रति आक्रमण आउ जे गुत हुन्छ ମୋଟାମୋଟି କହିବାକୁ ଗଲେ ଛଅ ଜଣ ଗୁରୁତର ରହିଛନ୍ତି ଏବଂ ନୀଳଗିରି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଗାଁରେ ଗୋଟେ ଉତ୍ତେଜନା ମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ତାପରେ ନୀଳଗିରି ଆଇସି ପହଞ୍ଚିଛି ଏବଂ ଗୋଟେ ପୋଲିସ ଫୋର୍ସ ମୁତୟନ ହୋଇସାରିଛି ସେ ଗାଁରେ ଅ ପରିସ୍ଥିତି ସଙ୍ଗୀନ ଅଛି କାହିଁକିନା ଆଗକୁ ଏଇ ଗାଁରେ ବହୁତ ଆଗରୁ ପୂର୍ବ ସତର୍କତାକୁ ନେଇକି ବହୁତ କେସ୍ ମାଲି ମୋକଦ୍ଦମା ବି ଅଛି ଏବଂ ପୂର୍ବରୁ ଆକ୍ରମଣ ହବାର ସୂଚନା ବି ରହିଛି କିନ୍ତୁ ଗାଁରେ ଗୋଟେ ଏକ ପ୍ରକାର ଆମେ କହିପାରିବା ଗୋଟେ ଉତ୍ତେଜନା ମୂଳକ ପରିସ୍ଥିତି ଉପୁଜିଛି बिल्कुल एवं गोटे प्लाटून पुलिस फोर्स बर्तमान मुतयन अच्छा स्थिति स्वाभाविक केूर है ये लोक मैंने जो बुझा सुझा छज गुरुतर हो मानकर भी कमी अवस्था अच्छी बर्तन गाँव में कह उत्तेजना प्रशमित तो हो चापा उत्तेजना कौड़ा कौन देखा मिलूच ନା ଉତ୍ତେଜନା ତ ଲାଗି ରହିଛି କାହିଁକିନା ଯେତେବେଳେ ପୋଲିସ ପ୍ଲାଟୁନ୍ ଫୁଲି ମାନେ ମୁତୟନ ହେଇଛନ୍ତି ଗାଁରେ ଉତ୍ତେଜନା ଦେଖାଦେଇଛି ଏବଂ ଯେ ଛଅ ଜଣ ଯୋଉ ଅଛନ୍ତି ଗୁରୁତର ସେମାନଙ୍କର ବହୁତ ସଙ୍ଗୀନ ପରିସ୍ଥିତି କିଛି ଲୋକଙ୍କର ସଙ୍ଗୀନ ଅଛି କାହାର ଗୁଡ କଟି ଯାଇଛି କାହାର ହାତ କଟିଯାଇଛି କାହାର ପେଟ କଟିଯାଇଛି ଯେ କହିପାରିବା ଗୋଟେ ଗାଁରେ ଗୋଟେ ଉତ୍ତେଜନା ମୂଳକ ପରିସ୍ଥିତି ଅଛି ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ନୀଳଗିରି ଆଇ ଏଚ୍ ଗୋପାଳ କର୍ଣ୍ଣ ଘଟଣାସ୍ଥଳରେ ଅନୁଧ୍ୟାନ କରି ଫେରିଛନ୍ତି ଏବଂ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି ନୀଳଗିରି ଥାନାରେ ଏବଂ ତଦନ୍ତ ଜାରି ରହିଛି বিলকুল দুই জন অটক রখা যাই এবং কুয়া য পূর্ব শত্রুতা কি আক্রমণ করা যাই এবং বর্তমান বি পুলিশ মুতায়েন এক প্লাটুন্লস মুতায় কথা কৌঁচ ব্রজ লোক মানুষ বুঝা সুঝা কলে কি কারণ এই যে হোলি রঙ্গ মরা নেই পূর্ব শত্রুতা মনে পড়েছে এবং বর্তমান যেতবাদ নিকটতর হচ্ছে নির্বাচন ই আহর অধিক সঙ্গীন হয়ে পড়ে গোটে প্লাটুন্লস ফোর্স

ছ জন সাংঘাতিক গুরুত্ব বা সাংঘাতিক অবস্থা আছে কোড় কটিছি কার যদি কুয়া যাই নীলগি ডাক্তারখানার বর্তমান চিকিৎসারত এবং গোটে প্লাটুন পুলিশত হয়েছেন লগাতার ধর কি ইয়ে উত্তেজনা প্রবণ এবে রয়েছে গাঁ বুঝা সুঝা করা যখন ব্রজ কখন কুয়া যাই সন্ধ্যা হয়ে গলা এবং পুলিশ গোটে প্লাটুন্ডি রহবে না অধিক পলস মুতায়ন করা আশঙ্কা দেখা যাচ্ছে বা সম্ভাবনা দেখা যাচ্ছে ବଢିବାର ନାହିଁ କାହିଁକି ନା ଯେହେତୁ ଯୋଉମାନେ ଗଣ୍ଡଗୋଳ ସୂତ୍ର ଧର ଥିଲେ ଯୁବକଙ୍କୁ ସେମାନେ ଅଟକ ରଖି ସାରିଲେଣି ଯେହେତୁ ରାତିରେ ଜଣାପଡୁନାହିଁ ଏତେ ଘଟଣାକୁ ପ୍ରଶମିତ ତଥାପି ଯେହେତୁ ଏ ଗାଁରେ ଯୋଉ ଗୋଟେ ଦୁଇ ଗୋଷ୍ଠୀ ରହିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଦୁଇ ଗୋଷ୍ଠୀ ରହିଛନ୍ତି ବାରମ୍ବାର ଯୋଉ ଆକ୍ରମଣ ପ୍ରତିଆକ୍ରମଣ କରାଯାଇଥାଏ ତଥାପି ତୀକ୍ଷ୍ଣ ସ୍ଥାନୀୟ ଅଧିକାରୀ ମାନେ ତୀକ୍ଷ୍ଣ ଦୃଷ୍ଟି ଦେବା ଆବଶ୍ୟକ ରହିଛି